6 ବର୍ଷର ପୁଅ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ବାପାଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ଚିକିତ୍ସା କରିବାକୁ ମଧ୍ୟ ସକ୍ଷମ ହେଉନାହାନ୍ତି। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗାଁରେ। ଏହି ଗାଁରେ ଶ୍ରୀପତି ମାଝୀଙ୍କ ପୁଅ ରୁମାଞ୍ଚଳ ମାଝୀ ବର୍ଷେ ହେଲା ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ପୁଅର ଚିକିତ୍ସା ନିମନ୍ତେ ଧାର କରଜରେ ବୁଡ଼ି ରହିଥିବା ଶ୍ରୀପତି ଏବେ ଅସହାୟ ହୋଇପଡ଼ିଛନ୍ତି। ଗତ ଲକଡାଉନ୍ ସମୟରେ ଶ୍ରୀପତି ପୁଅକୁ ସମ୍ ହସ୍ପିଟାଲ, ଏମ୍ସ ଏବଂ ପରେ ଆଚାର୍ଯ୍ୟ ହରିହର ମେଡିକାଲରେ ତିନି ଥର ଅସ୍ତ୍ରୋପଚାର କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହେଉନାହିଁ। ଧୀରେ ଧୀରେ ମୁଣ୍ଡର ଆକାର ବଢ଼ିବାରେ ଲାଗିଛି। କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଶ୍ରୀପତିଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ଗୋଟିଏ ଝିଅ ଓ ରୁମାଞ୍ଚଳ। ଲକଡାଉନ୍ ଯୋଗୁଁ ଜୀବିକା ହରାଇଥିବା ବେଳେ ପୁଅର ଚିକିତ୍ସା ଚିନ୍ତାରେ ପରିବାର। ପୁଣି ଥରେ ଡାକ୍ତର ଆଣିବାକୁ କହିଥିଲେ ମଧ୍ୟ ଅର୍ଥ ଅଭାବରୁ ମେଡିକାଲ ନେଇ ପାରୁନାହାନ୍ତି। ଶ୍ରୀପତିଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ପୁଅ ରୁମାଞ୍ଚଳର ଚିକିତ୍ସାରେ ନାମ କରୁନାହିଁ। ଏପଟେ ସରକାରଙ୍କ ତରଫରୁ ଆଜି ଯାଏଁ କୌଣସି ସହାୟତା ପାଇପାରିନାହାନ୍ତି। ତେଣୁ ସେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରିଛନ୍ତି। ब्रेन ट्यूमर ହେଇଛି। କେନ୍ ମେଡ଼ିକାଲ ନେଲେ ଆରି କାଣା ସୋମକେ ନେଲୁ, ତାପରେ ଏମ୍ସ ନେଇଥିଲୁ, ତାର କଟକ ନେଇଥିଲୁ। ଗ୍ରୁପ ତ ହେଇଛି। ଆକେ କାଣା ଚାହୁଁଛନ୍ ଆପଣ? ପିଲାଟେ ଭଲ କରିଦେଲେ, ସାହାଯ୍ୟ କରିଲେ ପିଲାଟେ ଭଲ ହେବାକୁ ଚାହୁଁଛୁ। ଆଚ୍ଛା, ଏବେ ପରିବାର କେନ୍ତା ଚଲୁଛନ୍ ଆପଣ? ବୁଦ୍ଧି ପୂଜା କରିବାରେ ଆଜ୍ଞା ତା ତ ବାନ୍ତି ହେଲା ରାଗଲି ବାନ୍ତି হিগারি খুব ইটাই গলা এই লোক বুলে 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 પછી লাস্ট के नीनू बेटे यार भुवनेश्वर बेटे ये तो खूब सीरियस है ना, खाना पीना किसी खाबार नहीं क्या नहीं। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in